ଧୋନିଙ୍କ ଧମାଲ T20ରେ ଆଉ ଏକ ରେକର୍ଡ କଲେ କ୍ୟାପ୍ଟେନ୍ କୁଲ୍ ମାହି। ଦିଲ୍ଲୀ ବିରୁଦ୍ଧରେ ଧୋନିଙ୍କ ଧମାଲ ମାତ୍ର 21 ରନ୍ କରିବି ରେକର୍ଡ କଲେ କ୍ୟାପ୍ଟେନ୍ କୁଲ୍ ମାହି। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚାଲିଥିବା ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀକୁ 209 ରନ୍ର ଟାର୍ଗେଟ୍ ଦେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଡେଭିଡ୍ କନୱେଙ୍କ ଦମଦାର ପାଳି ପରେ ଛୋଟ ଏବଂ ଧୂଆଁଦାର ପାଳି ଖେଳିଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ତେବେ 8 ବଲ୍ରେ 262 ଷ୍ଟ୍ରାଇକ୍ ରେଟ୍ ସହିତ 21 ରନ୍ର ଏକ ବିସ୍ଫୋରକ ପାଳି ଖେଳି ଦଳକୁ 208 ରନ୍ରେ ପହଞ୍ଚାଇଥିଲେ। ଏହି ପାଳି ସହ ଏକ ମାଇଲ୍ ଖୁଣ୍ଟ ନିଜ ନାମରେ କରିଛନ୍ତି କ୍ୟାପ୍ଟେନ୍ କୁଲ୍। ଦିଲ୍ଲୀ କ୍ୟାପିଟାଲ୍ ବିପକ୍ଷରେ 2 ଛକା ଏବଂ 1 ଚୌକା ସହ ଧୋନି 21 ରନ୍ କରିଥିଲେ। ଏହି ପାଳି ସହ ସେ ଅଧିନାୟକ ଭାବରେ T20ରେ 6000 ରନ୍ ପାର କରିଛନ୍ତି। ଦ୍ୱିତୀୟ ଖେଳାଳି ଭାବେ ଏହି ମାଇଲ୍ ଷ୍ଟୋନ୍ ପାର କରିଛନ୍ତି ଧୋନି। ପୂର୍ବରୁ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ବିରାଟ କୋହଲି 6451 ରନ୍ ଉପଲବ୍ଧି ହାସଲ କରିଥିଲେ। ତେବେ ଧୋନି ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ପରେ ରୋହିତ ଶର୍ମା 4764 ରନ୍ କରିଥିବା ବେଳେ 4603 ରନ୍ କରି ଚତୁର୍ଥ ସ୍ଥାନରେ ଅଛନ୍ତି ଆରନ୍ ଫିଞ୍ଚ। ତେବେ IPLରେ ଧୋନିଙ୍କ ରେକର୍ଡ ଦେଖିବାକୁ ଗଲେ ସେ ମାତ୍ର 5000 ରନ୍ରୁ 91 ରନ୍ ଦୂରରେ ଅଛନ୍ତି ମାହି। 231 ମ୍ୟାଚ୍ରୁ ମୋଟ 4909 ରନ୍ ସଂଗ୍ରହ କରିଛନ୍ତି ଧୋନି। ଏହା ବ୍ୟତୀତ ସେ 226 ଛକା ମଧ୍ୟ ମାରିଛନ୍ତି। ତେବେ ଆପଣ ଯଦି ଧୋନିକୁ ଭଲ ବ୍ୟାଟ୍ସମ୍ୟାନ୍ ମାନନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର୍ କରିବେ।